ହାଏ ଫ୍ରେଣ୍ଡ ମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବୁଧବାର ଦିନ ଯାଇଥିଲୁ ଟିକେ ଭଦ୍ରକ, ଆଉ ଭିଡ଼ିଓ ଅପଲୋଡ଼ କରୁ କରୁ ଲେଟ୍ ହେଇଗଲା, ସରି। କିନ୍ତୁ ଦେଖନ୍ତୁ ପାଗ କେମିତି ହେଇଥିଲା। ଆମେ ଯାଇଥିଲୁ ହସ୍ପିଟାଲ ବିଭୂତି ନାୟକ ପାଖକୁ ଦେଖାଇବା ପାଇଁ, କାରଣ ଆପଣ ତ ଜାଣିଛନ୍ତି ମୋ ଦେହ ଟିକେ ଖରାପ ଥିଲା ଆଉ ଡକ୍ଟର ତ ନିହାତି ଦରକାର। ଆମେ 8:30ରୁ ଯାଇଥିଲୁ, ହେଲେ ଦେଖନ୍ତୁ ଗୋଟେ ପାରେଇଲାଣି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଦେଖିବା ପାଇଁ ସୁଯୋଗ ମିଳିନି, ଏତେ ଭିଡ଼। ଫାଇନାଲି ତାପରେ ଆମେ ଟିକେ ଆସି ଖାଇଦେଲୁ, ସେଥିପାଇଁ ବୁଲିକି ବାହାରେ ଟିକେ 4:30 ପର୍ଯ୍ୟନ୍ତ ବି ଭିଡ଼ କମିବାର ନାହିଁ ନଥିଲା। ସତ କଥା, ସମୟ ସମସ୍ତଙ୍କ ମୂଲ୍ୟ ଜଣେଇଦିଏ। ଆଜି ମୁଁ ଜାଣିଗଲି ଡକ୍ଟର କେତେ ମୂଲ୍ୟବାନ। 5:30ରେ ଦେଖା ସରିଲା ଆମର, ଆଉ ଡକ୍ଟରଙ୍କ ମୁଖରୁ ଶୁଣିଲି ଯେ ଯଦି ମେଡ଼ିସିନ ନହେଲା ସର୍ଜରୀ, ଆଉ ଡାଇରେକ୍ଟ। ଆଉ ଛାଡ଼, ସେ ଯାହା ହେବାର ହେବ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆମେ ବି ଘରେ 8ଟା ସୁଦ୍ଧା ପହଞ୍ଚିଗଲୁ।